ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମରେ ପୁରୀ ଟାଉନ ଥାନାରେ ମାମଲା ରୁଜୁ। ଆଜି ପୁରୀ ବିଜୁ ଜନତା ଦଳ ତରଫରୁ ଅପରାଜିତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। ଏହାକୁ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଓ ରାଜ୍ୟ ବିଜୁ ଜନତା ଦଳର ଯୁବ ଉପସଭାପତି ଶ୍ରୀଯୁକ୍ତ ସୁବାଶିଷ ଖୁଣ୍ଟିଆ ଆଇନ ବିରୋଧୀ କାର୍ଯ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ କରିଥିବାରୁ ତାଙ୍କ ବିରୁଦ୍ଧରେ ପୁରୀ ଟାଉନ ଥାନାରେ ଏକ ମାମଲା ଦାୟର କରିଛନ୍ତି। କିଛି କହିବାର ନଥିଲା, ମହାପ୍ରଭୁ ଜଗନ୍ନାଥ ଜଗତନାଥ ସିଏ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସି ଯେଉଁଭଳି ଭାବେ ରାଜନୀତିକରଣ କରିଲେ ମାନ୍ୟବର ସାଂସଦ, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ବାରଣ କରିଥିଲେ ଯେ ରାଲି କରିବା ନ କରିବା ପାଇଁ, ସେ କିନ୍ତୁ ପଦଯାତ୍ରା କଲେ ଏବଂ ବିଭିନ୍ନ ପ୍ରକାର ଗରମ ଡଙ୍ଗା ହେଲା ଭଳିଆ ଭାଷଣ ଦେଲେ, ଯାହାଦ୍ୱାରା କି ଲୋକମାନେ ଏଠି ଶାନ୍ତି ସହରରେ ଶାନ୍ତି ଭଙ୍ଗ ହେଲା। ତାଙ୍କୁ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ନାଁରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ କରିବେ, ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀଙ୍କୁ ତୁଳ ଭାବରେ ବିରୋଧ କରାଯିବ। ଜୟ ଜଗନ୍ନାଥ। ଟାଉନ୍ ଥାନା ଆଇଆଇ ସିଂ ନିବେଦନ କରୁଛୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତେବେଳେ 100 ବର୍ଷର ଭିଟାମାଟି ହରାଇଛନ୍ତି ଶ୍ରୀକ୍ଷେତ୍ର ପୁରୀବାସୀ, ସେମାନେ ସ୍ୱାଗତ କରୁଛନ୍ତି ସବୁ କାର୍ଯ୍ୟକ୍ରମକୁ, ସାରା ବିଶ୍ୱ ଆକୁ ସ୍ୱାଗତ କରୁଛି। ସେତେବେଳେ କିଛି ମନ୍ଦ ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି, ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା କରି ଇଏ କାର୍ଯ୍ୟକ୍ରମ ଅପରାଜିତା ଷଡ଼ଙ୍ଗୀ କରୁଛନ୍ତି, ତାକୁ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ। ଆଜି ଏଫଆଇଆର୍ ଏଠି ଦେଇଛୁ। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ତାଙ୍କୁ ପୁରୀ ବାରଣ କରିବୁ ଏବଂ ଏ ଆନ୍ଦୋଳନକୁ ଆହୁରି ଜୋରସୋର କରିବୁ। ଆମର ସିଂହଦ୍ୱାର ଥାନାରେ ଦିଆଯିବ, ବହୁତ ଥାନାରେ ଏଠି ଏଫଆଇଆର୍ ଦିଆଯାଉଛି ଆପଣଙ୍କର। ସମସ୍ତେ ଆଜ୍ଞା ସମସ୍ତେ ଏଥିରେ ସାମିଲ ଅଛନ୍ତି। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ 1 ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରୁଛନ୍ତି, ଶ୍ରୀକ୍ଷେତ୍ର ବିକାଶକୁ କେହି ରୋକିପାରିବେନି। ଏ ଐତିହ୍ୟକରଣ ନିଶ୍ଚିନ୍ତ ରୂପେ ହେବ, ଯିଏ ବିରୋଧ କଲେ ମଧ୍ୟ କୌଣସି ପ୍ରଭାବ ଏହା ଉପରେ ପଡ଼ିବ ନାହିଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।